ସେ ନିଆରା ମଣିଷଟେ। ସେ ଗାଉଁଲି ସାହି ପଡ଼ିଶାର ସାଧାରଣ ଚେହେରାଟିଏ। ଆଜିର ଇଣ୍ଟରନେଟ୍ ଓ ଡିଜିଟାଲ ଦୁନିଆର ସେ ପୁରୁଣା ରେଡ଼ିଓ ପ୍ରେମୀ ପାଗଳଟିଏ। ସେ ଅବୁଝା, ସେ ବାରବୋଲା ସାଇକେଲ ପ୍ରେମୀ, ଦୁଃଖୀ ରଙ୍ଗୀ ଗରିବଟିଏ। ହଁ ଆଜ୍ଞା, ଆମେ କହୁଛୁ ଅନ୍ତରା ଗ୍ରାମ ପଞ୍ଚାୟତର ନିବାସୀ ଜଗବନ୍ଧୁ ରାଉତଙ୍କ ମନଛୁଆଁ ଓ ହୃଦୟସ୍ପର୍ଶୀ ଏକ ସାଧାରଣ ମଣିଷଟିର କିଛି ଅଜଣା କଥା। ସକାଳର ନିତ୍ୟକର୍ମ ସାରି ସେ ସାଇକେଲଟିଏ ଧରି ବାହାରି ପଡ଼ନ୍ତି ପାଖ ପଡ଼ୋଶୀ ଗାଁକୁ। ସଙ୍ଗରେ ଥାଏ ପୁରୁଣା କାଳିଆ ରେଡ଼ିଓଟିଏ ଆଉ ହାତରେ ଥାଏ ସାଇକେଲ। ରେଡ଼ିଓ ଶୁଣିବା ଓ କିଛି ଅଭିନୟ କରିବା ତାଙ୍କର ସତେ ଯେମିତିକି ନିଶା ଅଟେ। ସେ ଗାଁରୁ ଗାଁ ବୁଲନ୍ତି ଓ ଥଣ୍ଡା ଜ୍ୱର ଓ କାଶର ଅବ୍ୟର୍ଥ ମଲମ ଇନ୍ଦ୍ରଜିତ ବ୍ୟବହାର କରି ଅନେକ ଲୋକଙ୍କୁ ଭଲ କରନ୍ତି। କାହାରି ପାଖରୁ କୌଣସି ଆର୍ଥିକ ଅନୁଦାନ ନିଅନ୍ତି ନାହିଁ। ଆଜିର ଏ ରଙ୍ଗୀନ ଦୁନିଆରେ ସେ ରେଡ଼ିଓ ଧରି ବୁଲିବା ଓ ଶୁଣିବା ସାଧାରଣ ଲୋକଙ୍କ ଭିତରେ ଏକ କୌତୂହଳ ଓ ଜିଜ୍ଞାସା ସୃଷ୍ଟି କରୁଛି। ମୋ ନାଁ ଜଗବନ୍ଧୁ ରାଉତ, ଅନ୍ତରା ପଞ୍ଚାୟତ, ଖଇରା ବ୍ଲକ, ବାଲେଶ୍ୱର ଜିଲ୍ଲା। ଏଇରକମ ରେକର୍ଡ଼ଟା କହୁଛି। ଆଉ ଜଗବନ୍ଧୁ ରାଉତ କ'ଣ ଗୋଟେ ରେଡ଼ିଓ ଧରିକି ସେ କ'ଣ ପରିଚୟ ସବୁ କରି କରିକା ଯାଉଛି। ତା ଛୁଆ ତାକୁ ଏଇ ଅଭିନୟ କରି ଛାଡ଼ି ଦେଇଛନ୍ତି, ଖା ବୋଲ ବସ, ଆଉ ଘର ଦାୟିତ୍ୱ କିଛି ଦେଲେନି। ଆଉ ଏଇ ଘଟଣା ଭିତରେ ମୋର ଏଇ ସୁଖ ଉପରେ ଗୋଟେ ଦୁଃଖ ଗୋଟେ କଥା ଆସିଛି। ଯେତେବେଳେ ମୋର ଏଇଟାକୁ ଟିକେ ଲିଭେଇବା ପାଇଁ କେମିତି ଟିକେ ବାଟ ପାଉନି, ଶୀଘ୍ର ଟିକେ ତା ବ୍ୟବସ୍ଥା କରିକି ମୋତେ ପାଗଳାଖାନାରେ ଭର୍ତ୍ତି କରନ୍ତୁ, ନହେଲେ ଇଏ କଥା ଉପରେ ନେଇକି ପାକିସ୍ତାନ ଛାଡ଼ନ୍ତୁ। ଏଇ ଯେଉଁ କରୋନା ଯେଉଁ କାହାଣୀ ସବୁ ଦେଖି ଦେଖିବା ଗଲାଣି, କିନ୍ତୁ ମୋତେ ପଠେଇଛନ୍ତି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଅଯୋଧ୍ୟାରୁ ମୋତେ ଏଇ କାହାଣୀ କହିକି ପଠେଇଛନ୍ତି। ମୁଁ ଏଇ କାହାଣୀ ରୂପ ଫାଟର କଥା କହୁଛି। ମୋତେ ବରଂ ତଖ ଖାଉ, ଭାରତ ମାତା ଆମର ଜୟ ଆପଣ ପାଉ। ଆପଣ ଏ ସାଇକେଲ ଧରି ସବୁବେଳେ ବୁଲୁଛନ୍ତି, ଏଥିରେ କ'ଣ ଆପଣଙ୍କୁ ଶାନ୍ତି ମିଳୁଛି? କ'ଣ ସାଇକେଲରେ ରେଡ଼ିଓ ଧରିକି ଆପଣ କ'ଣ ପାଇଁ ବୁଲୁଛନ୍ତି? ଇଏ କାହାଣୀ ଭିତରେ ଜଣେ ଯଦି କାହାକୁ ଥଣ୍ଡା ହେଇଛି, ମୁଣ୍ଡ ବିନ୍ଧୁଛି, ଦାନ୍ତମୂଳ ବିନ୍ଧୁଛି, ଏମିତି କ'ଣ ମେଡ଼ିସିନ ଦେଉଛି। ଆଉ ତାପରେ ଆକାଶବାଣୀର ଯେଉଁ ପରିଚୟ ସବୁ ପଠାଉଛନ୍ତି ସ୍କୁଲମାନଙ୍କୁ, ପଞ୍ଚାୟତମାନଙ୍କୁ, ସେଇ ପରିଚୟ ସବୁ ଖବର ଟିକେ ଦେବା ପାଇଁ ମୋର ଏଇ କାହାଣୀ ଧରିକି ମୋତେ ଏଇ ଉପରବାଲା ଛାଡ଼ିଛି। ଆଉ ମୁଁ ଏଇ ରୂପ ଦେଖେଇକି ଯାଉଛି। ମୋର କେଉଁଟା ଠିକ୍ କେଉଁଟା ଭୁଲ ମୁଁ ସେଇଟା କିଛି ଜାଣିପାରୁନି। ଆଜ୍ଞା। କ'ଣ କିଏ କହୁଛି, କିଏ ଖୁସି ହେଇକିରି, କିଏ ଆନନ୍ଦ ଦେଇକିରି ମୋତେ ଚେୟାରରେ ବସେଇକି ଏଇ ଅଭିନୟ କରୁଛନ୍ତି, କିଏ ବସେଇକି ଖାଇତେ ଦେଉଛନ୍ତି, କିଏ କହୁଛନ୍ତି ଯାହା ହଉ ତୋତେ ତ ଛୁଆ ବହୁତ ଶାନ୍ତିରେ ରଖିଦେଇଛନ୍ତି, ତ ଖାଉଛୁ ପିଉଛୁ ବୁଲୁଛୁ, ବହୁତ ଦିନ ଚିନ୍ତା ରହିଛୁ, କେତେ କଷ୍ଟ ପାଇଥିଲୁ, ଆଜି ଏତିକି ତ ତୋ ସୁଖ ଦେଖେଇ ପାରିଛନ୍ତି ତୋ ଛୁଆ, ମାନତେ ପଡ଼ିବ। ଆଉ ଆଜ୍ଞା। ଏରକମ କଳିଯୁଗର କିଏ ତାର କାହା ଘରେ କ'ଣ ଦେଖାଉଛି? ଆଜ୍ଞା, ରେଡ଼ିଓ ଯେଉଁ ଶୁଣୁଛନ୍ତି, ଏ ରେଡ଼ିଓ ଶୁଣିବା ଦ୍ୱାରା କ'ଣ ଆପଣଙ୍କୁ ଏ ଶିକ୍ଷା? ରେଡ଼ିଓର ମୋ ଜୀବନ କାହାଣୀ ସବୁ ଆଗରେ କହୁଛି। ଆଜ୍ଞା। ସେଇ କଥାଟା ମୁଁ ଟିକେ ଚିହ୍ନା ଦେଇକି କଥାଟା କହିଲା ବେଳକୁ ତାକୁ ତ ଲୋକ କିଏ କହୁଛନ୍ତି ପାଗଳ ବୋଲି। ମୁଁ କହିବି କାହା ପାଖରେ? ନାଚକୁ ଲୁଗା, ପେଟକୁ ଭାତ, କହିଲେ କୂଳ କୁଟୁମ୍ବ ନାଚ, ନ କହିଲେ କୂଳ ଭାସି ଯାଉଛି। ମତେ ବରଂ ତକ୍ଷ ଖାଉ, ମୋ କୂଳ କେମିତି ରହୁ ଆଉ ସାରା ଭାରତ ଯେମିତି ଏ କଥା ଉପରେ ଜିତା ପଟ ପାଉ। ଆଜ୍ଞା। ମୁଁ ଆଉ କିଛି ମାଗୁନାହିଁ। ଆଉ ସମୟରେ ଆପଣ ମାସ୍କ ପିନ୍ଧି ସାଇକେଲ ଧରି ଗାଁରେ ରେଡ଼ିଓ ବଜେଇ ଗାଁ ଗାଁ ବୁଲୁଛନ୍ତି, ଆଉ ଲୋକମାନଙ୍କୁ କ'ଣ ସବୁ ସଚେତନ କରାଉଛନ୍ତି? ଯେଉଁ ଟୀକା କାହାଣୀ ସବୁ ଦେଉଛନ୍ତି, ଯେଉଁ ଯେଉଁ କାହାଣୀ ସବୁ ଦେଉଛନ୍ତି, ମୋର ସେଇଆକୁ ସବୁ ସୂଚେଇ ସୂଚେଇକି ଯାଉଛି। ଲୋକ ମଙ୍ଗଳ ରୁହନ୍ତୁ, ଏଇ କାମଟାକୁ ମାନିକି ଚାଲନ୍ତୁ। ଆଜ୍ଞା। ମଥାର ହେଲମେଟ୍ ଦେଇକି ଯାଆନ୍ତୁ ଆଉ ମୁହଁର ମାସ୍କ ଦେଇକି ଯାଆନ୍ତୁ। ଏତିକି ତୁମକୁ ଜୁହାର ହେଉଛି। ଆପଣ ଟୀକା ନେଇ ସାରିଲେଣି? ହଁ। କେତେ? 2 ଥର ନେଇସାରିଲି। ଆଚ୍ଛା, 2 ଥର ନେଇ ସାରିଲେଣି। ତାହେଲେ ସରକାରଙ୍କ ଆଦେଶ ମାନୁଛନ୍ତି? ହଁ। ମୋଦି ସରକାରଙ୍କୁ। ଆଉ ଲୋକଙ୍କୁ ବି ବତଉଛି ସେଇ କାହାଣୀ। ଆଜ୍ଞା ଆଜ୍ଞା। ମଙ୍ଗଳ ରୁହନ୍ତୁ, ସାରା ଭାରତ ଆମର ଏଇ ଜିତାପଟ ପାଉ। ଆମେ ଏଇ ଭାରତ ଭୂମିରେ ଜନ୍ମ ହେଇଛନ୍ତି। କରୋନା ହାରିବ ଆଉ ଆମେ ଜିତିବା। ସେତିକି ମାଗୁଛି, ମାଗୁନି। ଆଜ୍ଞା। ହେଲେ ଆଜ୍ଞା, ଚାଲିଲେ।